Welcome to our mini vlog. ସକାଳୁ ସକାଳୁ ଗାଧେଇ ଆଗ କରିଥିଲି ଠାକୁର ପୂଜା। ଠାକୁର ପୂଜା ସାରି ମୋ ଲାଡ଼ୁକୁ ମୁଁ କରିଦେଇଥିଲି ରେଡ଼ି। ଲାଡ଼ୁ ଆମର ଗାଧେଇ ପାଧେଇ ଆଗ ରେଡ଼ି ହେଇଗଲା। ତାପରେ ତାକୁ ଛାଡ଼ି ଦେଇଥିଲି ଟିକେ ଖେଳିବା ପାଇଁ। ଏବେ ମୁଁ ଚାଲିଲି ମୋ କାମରେ। ଆଜି ଯେହେତୁ ଥିଲା ସଣ୍ଡେ, ଖୁଦୁରୁକୁଣୀର ଶେଷ ପାଳି, ମାଆଙ୍କ ପାଖରେ ଭୋଗ ଲାଗିବ ପିଠା। ମୋତେ ତ ପିଠା ଭଲସେ, ବହୁତ ଭଲସେ ଆସେ। ଦେଖନ୍ତୁ ମୁଁ କେମିତି କରୁଛି, ମୋଠୁ ଟିକେ କିଛି ଶିଖନ୍ତୁ। ବହୁତ କଷ୍ଟ କରି 5 ମିନିଟ୍ରେ ମୁଁ ମାତ୍ର ଗୋଟିଏ ପିଠା ବନେଇଥିଲି। ପିଠା ଛଣା ବି ଶିଖିବେ ମୋ ଠାରୁ। ଦେଖୁନାହାନ୍ତି, ତେଲ ଗରମ ହେଲା କି ନାହିଁ, ପାଣି ପକେଇ ଦେଇ ଯାଏ ମୁଁ 1 କିଲୋମିଟର ଦୂରରେ। मजा आएगा ना भिड़ो। ଲାଷ୍ଟକୁ ଆସିଲେ ନଣନ୍ଦ ରାଣୀ। ଦେଖୁନାହାନ୍ତି କେଉଁ ପ୍ରୋସେସ୍ରେ ପିଠା ପକାଉଛନ୍ତି। ହାତରେ କାଳେ ତେଲ ପଡ଼ି ଫଟକା ହେଇଯିବ। କଷ୍ଟେ ମଷ୍ଟେ ଦୁଇ ଜଣ ଯାକ ମିଶି ପିଠାଟିକୁ ତ ଛାଣିଦେଲୁ। ଏବେ ଚାଲନ୍ତୁ, ଆମେ ଟିକେ ଆମ ଲାଡ଼ୁ ପାଖରେ ବୁଲି ଆସିବା। ମୋ ଧନ ଭଳିଆ କିଏ ସେ ହବ? ଦେଖୁନାହାନ୍ତି, ଏକୁଟିଆ କେମିତି କଣ୍ଡେଇ ଧରି ଖେଳୁଛି। ଏବେ ଆମ ପିଠା ହେଇଯାଇଥିଲା ରେଡ଼ି। ଆମେ ଭୋଗ ବି ସଜାଡ଼ି ଦେଇଥିଲୁ ମାଆଙ୍କ ପାଖକୁ ନେଇକି ଯିବେ ବୋଲି। ଦେଖିଲେ, ମା ମୋର କେତେ ସୁନ୍ଦର ଦେଖାଯାଉଛନ୍ତି। ଦୀପା ଆଉ ଲକି ଦର୍ଶକଙ୍କ ଭଳିଆ ବସି ପଡ଼ିଛନ୍ତି। ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି।